ନମସ୍କାର ସାର୍, ବନ୍ଧୁ। ଓଡ଼ିଶାରେ ଆପଣମାନେ ଏକ ଜବରଦସ୍ତ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଆଜି ମାନସୀକୁ କଡ଼ା ଜବାବ ଦେବେ ଜ୍ୟୋତି। ହଁ ଦର୍ଶକ ବନ୍ଧୁ, ତେବେ ଜ୍ୟୋତି ମାନସୀ ଆସୁଥିବା ବେଳେ ତାଙ୍କ ମୁହଁକୁ ବନ୍ଦ କରି ଦେଉଛନ୍ତି ଆଉ ଆଲମିରାରେ ଭରି ଦେଉଛନ୍ତି ଆଉ କହୁଛନ୍ତି, "ଅପା, ତୁ ଏ ଭିତରେ ରହିଥା।" ତାପରେ ମାନସୀ ବହୁତ ଜୋରେ ରାଗି ଯାଉଛନ୍ତି ଆଉ କହୁଛନ୍ତି, "ତୁ କଣ ପାଗଳ ହେଇ ଯାଇଛୁ ନା ଜ୍ୟୋତି? କବାଟ ଖୋଲ, ମୁଁ ବାହାରକୁ ଯିବାର ଅଛି। କବାଟ ଖୋଲ ଜ୍ୟୋତି।" ତାପରେ ଜ୍ୟୋତି କହୁଛନ୍ତି, "ମୁଁ ତ କବାଟ ଖୋଲିବିନି ଅପା।" ତାପରେ ମାନସୀ କହୁଛନ୍ତି, "ଜ୍ୟୋତି, ମତେ ଏ ଭିତରୁ ବାହାର କର। ମତେ କିଲିବିଲି ଲାଗି ଯାଉଛି। ଜ୍ୟୋତି, ମତେ ବାହାର କର।" ତାପରେ ଜ୍ୟୋତି କହୁଛନ୍ତି, "ତତେ ଯଦି ଏ ଭିତରୁ ବାହାରିକୁ ଆସିବାର ଅଛି ନା, ତାହେଲେ ସତ କହିଦେ। ମୁଁ ତତେ ବାହାରକୁ ଆସିବାକୁ ଦେବି।" ତାପରେ ମାନସୀ କହୁଛନ୍ତି, "ପାଗଳ ହେଇ ଯାଇଛୁ ଜ୍ୟୋତି? ତତେ କଣ ଲାଗୁଛି ଏ ସବୁ କଲେ ମୁଁ ସତ କଥା କହିଦେବି? କିଛି ବି କହିବିନି। ତତେ ଜାଣ କରିବାର ଅଛି ତୁ କର, ମୁଁ କିଛି ବି କହିବିନି।" ତାପରେ ଜ୍ୟୋତି ଗୋଟେ ଚିପକିଲି ଆଣୁଛନ୍ତି ଆଉ କବାଟ ଭିତରେ ପକେଇ ଦଉଛନ୍ତି। ତାପରେ ମାନସୀ ବହୁତ ଜୋରେ ଡରି ଯାଉଛନ୍ତି ଆଉ କହୁଛନ୍ତି, "ଆରେ, କଣ କଲୁ ଜ୍ୟୋତି? ମତେ ବହୁତ ଡର ଲାଗୁଛି। କବାଟ ଖୋଲ ଜ୍ୟୋତି, କବାଟ ଖୋଲ।" ଏମିତି ବହୁତ ଚିଲଉଛନ୍ତି ମାନସୀ। ତାପରେ ଜ୍ୟୋତି କହୁଛନ୍ତି, "ଅପା, ସତ କହିଦେ ଅପା କି ସାନ ବାବୁ ସହିତ ତୋର ବାହାଘର ହେଇନି ଆଉ ଡିଭୋର୍ସ ପେପରରେ ମୋର ଦସ୍ତଖତ ପଡିନି। ସେଟା ତୁ ଏକା ଡିଭୋର୍ସ ପେପରରେ ଦସ୍ତଖତ କରିଥିଲୁ ବୋଲିକି ସତ କହିଦେ।" ତାପରେ ମାନସୀ କହୁଥିବା ବେଳେ ଜ୍ୟୋତି ତାଙ୍କ ମୋବାଇଲରେ ରେକର୍ଡ କରୁଛନ୍ତି। ତେବେ ମାନସୀ କହୁଛନ୍ତି, "ହଁ, ମୁଁ ନୁହେଁ ସେ ସାନ ବାବୁର ସ୍ତ୍ରୀ। ମୋ ବାହାଘର ହେଇନି ଜୀବନ ବାବୁ ସହିତ ଆଉ ମୋ ଡିଭୋର୍ସ ପେପରରେ ମୁଁ ଏକା ଦସ୍ତଖତ କରିଛି। ପ୍ଲିଜ ମତେ ବାହାର କରିଦେ ଜ୍ୟୋତି।" ତ ଦର୍ଶକ ବନ୍ଧୁ, ଆପଣ ମାନଙ୍କୁ କଣ ଲାଗୁଛି? ଜ୍ୟୋତି କଣ ଭିଡିଓ ରେକର୍ଡିଂ ଘରର ସମସ୍ତଙ୍କୁ ଦେଖେଇବା କଥା କି? ଯଦି ହଁ, ତାହେଲେ କମେଣ୍ଟ ମାଧ୍ୟମରେ ୟେସ୍ ଲିଖନ୍ତୁ। ଭିଡିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖିଥାନ୍ତୁ।